ଆରେ ପିଲାମାନେ, କାଲି ଗଣେଶ ପୂଜା, ସ୍କୁଲ ଚାନ୍ଦା ଆଦାୟ କଲଟି? ସାରେ ସେଥିରେ ଆମେ ଢିଲା ଦେବୁ? 10 ଟଙ୍କା ନେଇଯାଇଛୁ। ସାରେ ମୁଁ ଯାକୁ ଭଲ ପାଉନି ସେ କଣ ଚାନ୍ଦା ଦବନି ହେଲା। ସାର୍ ମୁଁ ମନିଟର ମାନେ ସେ ଚାନ୍ଦା ଦବନି। ତୁ ଗୋଟେ କାହାକୁ ଭଲ ପାଇଲୁ, ସେ କାହିଁ ଚାନ୍ଦା ଦବନି? ଗଣେଶ ପୂଜାଟି ସମସ୍ତଙ୍କ ଅଧିକାର, ସମସ୍ତେ ଦେବେ, 5 ଟଙ୍କା ଆଉ 10 ଟଙ୍କା ଆଉ। ହଉ ସାର୍ ଆପଣ ଯେତେବେଳେ ତେରି ମେରି ହେଲେ ଲାଷ୍ଟ ଦବାକୁ ପଡ଼ିବ, ତା ପାଇଁ ମୁଁ ଦେଇଦେବି ଆଉ। ହଉ ସାର୍। ଏରେ ଗୁଲୁଆ ପେଲୁଆ, କହିଲ ଟିକେ ମତେ ଦେଖି, ପ୍ରଭୁ ଗଣେଶଙ୍କ ବିଷୟରେ କ'ଣ ଜାଣିଛ କୁହ ମତେ। ଗଣେଶ ପ୍ରଭୁ ହେଲେ ଶିକ୍ଷାଦାତା ଏବଂ ସିଏ ଠାକୁରଙ୍କ ମଧ୍ୟରୁ ନିମ୍ନ ସ୍ଥାନରେ ପୂଜା ପାଆନ୍ତି ଏବଂ ପ୍ରଥମ ପୂଜ୍ୟ ଭାବେ ସେ ପରିଚିତ। ତାଙ୍କର ହାତୀ ମୁଣ୍ଡ ଲାଗି ସେ ପ୍ରସିଦ୍ଧ ଅଟନ୍ତି। ସେ ଆମ ମହାଦେବଙ୍କ ପୁତ୍ର, ଦେବାଦିଦେବ ମହାଦେବଙ୍କ ପୁତ୍ର ମିଷ୍ଟର ଗଣେଶ। ସେମାନେ ହେଲେ ଲଡୁ ଖାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରିୟ ବାହନ ହେଲା ମୂଷକ ରାଜସି ତାଙ୍କ ଉପରେ ବସିକି ତାଙ୍କୁ ଚେପା କରି ସାରିଲେଣି। ଏବଂ ତାପରେ ହେଲା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ଗାଁ ଗଣେଶ ପୂଜା ହୁଏ, ସେଠିରେ ଆମ ନନା କାଲୁଆ ବାବା ଆସିକି ପୂଜା କରନ୍ତି ଏବଂ 51 ଟଙ୍କା ନିଅନ୍ତି। ହେଲେ ମୋ ବାପାଙ୍କ ପାଖରେ 51 ଟଙ୍କା ନଥିଲା। ମୁଁ 21 ଟଙ୍କା ଦେଇକି ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ମରେଇଥିଲି। ଦୁଦୁ ଖଡ଼ି, ଚକ ଖଡ଼ି ଆଉ ସିଲଟରେ ମୋ ପାଠ ପଢା ଷ୍ଟାର୍ଟ ହେଇଥିଲା। ପ୍ରଭୁ ଗଣେଶ ମତେ ସେଇଠୁ ଦେଖା ଦେଇଥିଲେ। ଜୟ ଗଣେଶ କି ଜୟ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଯତି ପାର୍ବତୀ ପିତା ମହାଦେବ। ହରି ବୋଲ। ହଁ ରେ ଗୁଲୁଆ, ହରି ବୋଲ। ଆବେ ଏଠି ତମ ବାହାଘର ହଉନି, ହରିବୋଲ ପକଉଛ। ଠାକୁରଙ୍କ ବିଷୟରେ ଆଲୋଚନା କରିବାକୁ କହିଲି। ହଉ କହିଲି ଦେଖିରେ ପେଲୁଆ, ହରିବୋଲକୁ ଲଗେଇ ଗୋଟେ ଶବ୍ଦ ଗଠନ କଲୁ। ହରି ବୋଲ, ହରିଆ କହିଲା ପେଣ୍ଟ ଖୋଲ, ପେଣ୍ଟ ତଳେ ଗୋଟାଏ ବ୍ୟାଟ, 2ଟି ବଲ। ତୁ ଏତେ କହିଲି ଗୋଟେ ଶବ୍ଦ ଗଠନ କର, ତୁ ମତେ ପୁରା ଚୁପ୍ କରେଇଦେଲୁ। ଛାଡ, ତୋ ଦେଇ କିଛି ନୁହଁ। ଏଇଠି ସାର୍ ଆହୁରି ବହୁତ କିଛି ଅଛି ପ୍ରଭୁ ଗଣେଶଙ୍କ ବିଷୟରେ ମୁଁ ଜାଣିଛି, ଆପଣଙ୍କୁ କହିବି? ହଁ ରେ ବାବା ଗୁଲୁଆ, କହିଲୁ। ସାର୍ ଆମ ସ୍କୁଲରେ ଗଣେଶ ପୂଜାଟା କ'ଣ ପାଇଁ ଭଲ ଲାଗେ ଜାଣିଛନ୍ତି କି? କ'ଣ ପାଇଁ କିରେ କହିଲୁ? ସାର୍ ମତେ ଏଥିପାଇଁ ଭଲ ଲାଗେ ଯେ, କାହିଁକି ନା ମୁଁ ସେଦିନ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି, ଜୋତା ଟିକେ ମଡ଼େଇକି ଆସିବି। ଆଉ ସବୁବେଳେ ହାଫ୍ ପ୍ୟାଣ୍ଟ ସେ ଧଳା ସାର୍ଟ ପିନ୍ଧିକି ଆସିଲେ ବିରକ୍ତ ଲାଗୁଛି। ଏତେ ଦିନ ପରେ ଗୋଟେ ଫୁଲ୍ ପ୍ୟାଣ୍ଟ ସାର୍ଟ ପାର୍ଟ ମାରିକି ଆସିବି। ଆଉ ସାର୍ ମାନେ ଝିଅ ପିଲାଙ୍କୁ ତ ଜାଣୁଥିବ କ'ଣ ହୁଏ, ଟିକେ ଲାଇନ୍ ମାରେ। ଆଉ ସାର୍ ନଡ଼ିଆ ବାଡ଼େଇବାକୁ ମୁଁ ସେଦିନ ଠିଆ ହେଇଥିଲି ଲାଇନ୍ରେ। ଆର ବର୍ଷ ଲାଇନ୍ରେ ଠିଆ ହେଇଛି, ମୁଁ ପୁଷ୍ପାଞ୍ଜଳି ଦେବାକୁ ଭାବିକି ନଡ଼ିଆଟା ଫୋପାଡ଼ି ଦେଲି ମୋ ମାଣ୍ଡି ଉପରକୁ। ମୁଁ ଜାଣିଛି ସାର୍ ସେଇଟା ନଡ଼ିଆ ବେଲି, ମୁଁ ଭାବିଲି ସେଇଟା ଫୁଲ ହେଇଥିବ ନା। ସାରେ ଆମ ଗାଁରେ ଏଥିପାଇଁ ପ୍ରସିଦ୍ଧ ଆମ ମେଢ଼ଟା କ'ଣ ବୁଝନ୍ତି ନା, ଆମ ଗାଁରେ ଠାକୁର ଛୋଟିଆଟେ ପଛେ ହେଇଥାନ୍ତୁ, କିନ୍ତୁ ସେଠି ସମସ୍ତେ ମଦ ପିଇକି ହଲୁଥିବେ। କାହିଁକି ନହେଲେ ପରମ୍ପରା ଆମର ନଷ୍ଟ ହେଇଯିବ। ଆମ ପରମ୍ପରା ହେଲା ଠାକୁର ଗଢ଼ା ହୁଅନ୍ତୁ କି ନ ହୁଅନ୍ତୁ, ଛୋଟିଆ ମୂର୍ତ୍ତିଟେ ଆସିଲେ ପୂଜା ହଉ, କିନ୍ତୁ ଲୋକ ହେଲେ ଯାହା କିଏ ଗୋଟେ 90ଟାଏ କି 30 ml କି ଗୋଟେ ହାଫ୍ଟେ ଚଢ଼େଇ ଦେଇ ବୁଲୁଥିବେ। ସବୁଦିନ ଚୌକରେ ଥିବେ। ସେଥିପାଇଁ ଆମର ସେଟା ପ୍ରସିଦ୍ଧ। ଏ ତମ ଗାଁ କଥା କହନା। ହଉ ସେ କଥା ଛାଡ଼େ, ତମର ଆଜି କେତେ କଲେକ୍ସନ ହେଲା, କ'ଣ ହେଲା କୁହ ମତେ। ସାର୍ ଟଙ୍କାଟେ ଆମେ ଦେବୁନି, ଆମେ ଯେତିକି ଆଦାୟ କରୁଛୁ ଆମେ ଆମର ରଖିବୁ ହେଲା। କାରଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ଦେଉଛି, ଆପଣ ଆମମାନଙ୍କ କତିରୁ ଆଦାୟ କରି ପଇସା ନେଇ ଖର୍ଚ୍ଚ କରୁଛନ୍ତି। ତା ଦେହରେ ବି କିଛି ମାରି ଦେଉଥିବେ ଆପଣ, ଯଦି ପାନ ବିଡ଼ି ସିଗାରେଟ୍ ଖର୍ଚ୍ଚ ହେଲା। ଆମେ ଏଠି ନାଥିଆ ବାଛୁରୀ ରଖିବୁ, ବାଛୁରୀକି ଖାଇବା ପିଇବା ଦେବୁ, ବଡ଼ କରିବୁ, କ୍ଷୀର ଖାଇଲା ବେଳୁ ତମେ। ସାର୍ ଗୋଟେ କଥା କହିବି, ଆଉ ଖରାପ ହେବେନି ତ? ନାଇଁ ରେ ଗୁଲୁଆ, କହ। ସାର୍ ଆପଣ ପୁରା ମୋଦି ଏଜ ଭଳିଆ ଦେଖାଉଛନ୍ତି। କୋଉ ମୋଦି ଏଜ ବା? ସାର୍ ଆମର ଯୋଉ ସେ ଯୋଉ କ'ଣ ଶିକ୍ଷା ମନ୍ତ୍ରୀ ନା କୋଉ ମନ୍ତ୍ରୀ ଗୋଟେ ମୋଦି ଅଜା ନାହାନ୍ତି, ସେଇ ମୋଦି ଅଜା କଥା କହୁଛି। ଆପଣ ଯେମିତି ଦାଢ଼ି, ତାଙ୍କର ସେମିତି ଦାଢ଼ି ବା। ଶଳା ତମକୁ ଆଉ ପାରି ହବନି, ମୁଁ ଯାଉଛି କ୍ଲାସ୍ ଛାଡ଼ି। ସାଙ୍ଗ ଶୁଣୁ, ଯାହା ପଇସା ହେଲା ହେଲା,
ମୁଁ ରଖିଦେଉଛି, ତୁ ଅଧା ନେଇଯା, ମୁଁ ଅଧା ନେଇ ଝିଲିକି ଦେଇଦେବୁ, ମୁଁ ମିଲିକି ଦେଇଦେବି ଆଉ ହେଲା। ଆମ ଭିତରେ ଆଉ ଯାହା ଭଳିଆ ଗୋଟେ 90 ମାରିଦେବା ହାଫ୍ ହାଫ୍ କରିକି ଆଉ ହେଲା। ହଁ ରେ ସାଙ୍ଗ ଠିକ କହିଲୁ। ତୋ ମୁଣ୍ଡରେ ଏତେ ବୁଦ୍ଧି, ମତେ ବହୁତ ଖୁସି ଲାଗିଲା। ତୋ ମୁଣ୍ଡରେ ଏତେ ବୁଦ୍ଧି ଭଗବାନ ଗଣେଶ ଦେଇଛନ୍ତି। ହାପି ଗଣେଶ ଚତୁର୍ଥୀ ଅଲ୍ ଅଫ୍ ୟୁ। ସାଙ୍ଗମାନେ ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ତୁରନ୍ତ ଯିବ। ସମସ୍ତେ ଖୁସିରେ ରହୁଥିବେ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ।